ଆମେ ଅଛୁ ପବିତ୍ର ତୁଳସୀ କ୍ଷେତ୍ର ପରିସରରେ ଅଛୁ। ତେବେ ତୁଳସୀ କ୍ଷେତ୍ରରେ ବିରାଜମାନ ସିଦ୍ଧ ବଳଦେବଜୀଉ, ତେବେ ବଳଦେବଜୀଉ ମନ୍ଦିର ପରିସର ଚିତ୍ର ଆପଣ ଦେଖୁଛନ୍ତି। ରଥ ଯାତ୍ରା ପାଇଁ ପୁରା ସହରଠୁ ଗାଁ ସବୁଠୁ ଉତ୍ସବ ମୁଖର ରହିଛି। ତେବେ ବ୍ରହ୍ମ ତାଳଧ୍ୱଜ ରଥର ପୁରା ପୂର୍ଣ୍ଣାଙ୍ଗ କାର୍ଯ୍ୟ ଚାଲିଛି, ସରିଗଲାଣି ବୋଲି କହିବା। କେବଳ ଦରଜି ଯେତେବେଳେ କପଡ଼ା ଗଳିତ କରି ଅନ୍ୟ ପକ୍ଷରେ କହିବା ପତାକା ମଧ୍ୟ ଉପରେ ଉଡ଼ିବ, ଏ ନେଇ ମଧ୍ୟ ଉତ୍ସାହିତ ରହିଛି। ଆଜି ଥିଲା ନବ ଯୌବନ ବେଶ ଥିଲା। ତେବେ ସମସ୍ତ ଶ୍ରଦ୍ଧାଳୁ କୁହନ୍ତୁ କିମ୍ବା ସେବାୟତମାନଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା ଏବଂ ଭଲ ପାଇବା ଥିଲା। ଗତ 2 ବର୍ଷ ହେବ ଯେତେବେଳେ କରୋନା ମହାମାରୀ ପାଇଁ ରଥଯାତ୍ରା ହୋଇପାରିନଥିଲା, ଏନେଇ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା ଏବଂ ଅଭିମାନ ମଧ୍ୟ ଆସିଥିଲା ବଳଦେବଜୀଉଙ୍କ ନିକଟରେ। ତେବେ ଚଳିତ ବର୍ଷ ରଥଯାତ୍ରା ହେବ, ଏନେଇ ସମସ୍ତଙ୍କ ମନରେ ଉତ୍ସାହ ଜାଗ୍ରତ ହୋଇଛି। ତେବେ ଆମ ସହିତ ଶ୍ରଦ୍ଧାଳୁମାନେ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ସଜାଗ ରହିଛନ୍ତି ଆପଣମାନେ? ଯେହେତୁ ବଳଦେବଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେବ, ଅନେକ ହଜାର ହଜାର ଶ୍ରଦ୍ଧାର ଶ୍ରଦ୍ଧାଳୁ ଆସିବେ, ଅନେକ ରାଜ୍ୟ ବାହାରୁ ମଧ୍ୟ ଆସିବେ, ଏନେଇ ଆପଣମାନେ କେତେ ସଜାଗ ଅଛନ୍ତି? ହଁ, ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେବ ରଥଯାତ୍ରାର କୌଣସି କୋଭିଡ଼ ପାଇଁ କୌଣସି ପ୍ରକାର ଏଠି ଆୟୋଜନ ନଥିଲା, ତେଣୁ ଆଜି ଆମକୁ 2 ଦିନ ରଥଯାତ୍ରା ବାକି ଅଛି। କିନ୍ତୁ ଆଜି ରାତିରେ ଆମେ ଆସିଛୁ, ଛାତି ବହୁତ ଖୁସିରେ ଫାଟି ପଡ଼ୁଛି ଯେ କେମିତି କ'ଣ ବର୍ତ୍ତମାନ ଆମର ସଜାଗ ହେଉଛି। ସେଥିପାଇଁ ଆମେ ଏଠି ରାତିରେ ବୁଲିବା ପାଇଁ ଆସିଥିଲୁ, ଜଗନ୍ନାଥଙ୍କର ଭକ୍ତି ପାଇଁ ଆସିଥିଲୁ। ବହୁତ ବହୁତ ବଢ଼ିଆ ଖୁସି ଲାଗୁଛି ଏଠି। ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁ ସିଧାସଳଖ ପ୍ରତିକ୍ରିୟା ଆଣୁଥିଲେ, ତେବେ ଜଣେ ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। 2 ଦିନ ଲାଗିବ ରଥଯାତ୍ରା, ତେବେ ଆଜି ନବଯୌବନ ବେଶ ଥିଲା, କାଲି ମଧ୍ୟ ତତ୍ପରତା ପ୍ରକାଶ ପାଇବ। ତୁଳସୀ କ୍ଷେତ୍ରରେ ଅନେକ ଶ୍ରଦ୍ଧାଳୁମାନେ ଆସିବେ, ରାଜ୍ୟ ବାହାରୁ, ରାଜ୍ୟରୁ, ଦେଶରୁ, ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁମାନେ। ଏନେଇ ଆପଣମାନଙ୍କର କ'ଣ ସହଯୋଗ ରହିଛି ଏବଂ ଟ୍ରଷ୍ଟ ବୋର୍ଡ଼ର କ'ଣ ରହିଛି ସହଯୋଗ, ଅନ୍ୟ ପକ୍ଷରେ ଜିଲ୍ଲା ପ୍ରଶାସନର କ'ଣ ରହିଛି ତତ୍ପରତା? 2 ବର୍ଷ ହେଲା ରଥଯାତ୍ରା ହୋଇନଥିଲା, ଏବେ ଯେଉଁ ରଥଯାତ୍ରା ହେଉଛି ସମସ୍ତେ ଖୁସିରେ ଅଛନ୍ତି ଏବଂ ପ୍ରଶାସନ ତା'ର ବି ତତ୍ପର ଅଛି ଏବଂ ଆମର ଯେଉଁ ଜିଲ୍ଲାରେ ଯେଉଁ ପୋଲିସ ବାହିନୀ ସେମାନେ ବି ସହଯୋଗ କରିବେ, ଆଉ ଯେଉଁମାନେ ସ୍ୱେଚ୍ଛାସେବୀମାନେ ସେମାନେ ବି ଆସି ଏଠି ସହଯୋଗ କରିବେ। ସ୍ଥାନୀୟ ଲୋକଙ୍କର ମାନେ ସହଯୋଗ ଆମେ କାମନା କରୁଛୁ, ସେମାନେ ବି ସହଯୋଗ କରିବେ। ଏହି ଦୃଷ୍ଟିରୁ 2 ବର୍ଷ ହେଲା ଯେଉଁ ରଥଯାତ୍ରା ହୋଇଥିଲା, ହଜାର ହଜାର ଲୋକ ଆସିବେ, ତାଙ୍କ ପାଇଁ ବିଭିନ୍ନ ମ୍ୟୁନିସିପାଲିଟି ସଂସ୍ଥା ତରଫରୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ, ଆଉ ଡାକ୍ତରଖାନା ଏକା ଖୋଲାଯିବ, ପୋଲିସଙ୍କର ଏଠି ଫାଣ୍ଡି ଅଛି ଏବଂ ଆହୁରି ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ସବୁ ସେମାନେ ପୋଲିସ ବାହିନୀ ସବୁ ସଜାଗ ରହିବେ, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିବ, ଏମିତି ସମସ୍ତେ ସଜାଗ ରହିବେ। ରଥଯାତ୍ରାଟା ଭଲ ହେବ ବୋଲି ଆମେ ଆଶା କରୁଛୁ ଆଉ। ତ ପାଗ ଅନୁକୂଳ ହେଲେ ରଥଯାତ୍ରା ନିଶ୍ଚିତ ଭାବରେ ହୋଇପାରିବ, କାହିଁକି ନା ଯେତେବେଳେ କହିବା ବର୍ଷାର ମୌସୁମ ପଡ଼ିଛି, ଅନ୍ୟ ପକ୍ଷରେ କହିବା ପ୍ରଶାସନ ପକ୍ଷରୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଭକ୍ତମାନେ କୋଭିଡ଼ ପ୍ରୋଟୋକଲ୍ରେ ଦର୍ଶନ କରିପାରିବେ, ମାସ୍କ ୟୁଜ୍ କରିବେ, ତେବେ ଅନେକ ମଧ୍ୟ ରହିଛି ନିର୍ଦ୍ଦେଶନାମା ରହିଛି। ତେବେ ଆମ ସହିତ ଆଉ ଜଣେ ବରିଷ୍ଠ ବ୍ୟକ୍ତି ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କର ସେବାୟତ, ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ସେବାୟତମାନଙ୍କର କ'ଣ ରହିବ, ଭକ୍ତମାନଙ୍କ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ ରହିବ ସହଯୋଗ ବୋଲି ଭାବୁଛି? ଆମ କେନ୍ଦ୍ରାପଡ଼ାର ବଡ଼ ଠାକୁରଙ୍କର ବଡ଼ ଯାତ୍ରାରେ 2 ବର୍ଷ ବନ୍ଦ ଥିଲା, ଆଉ ସମସ୍ତେ ବହୁତ ଆଶା ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି କେମିତି ଯାତ୍ରାଟି ହେବ, ଦୋକାନ ବଜାର ସବୁ ଆସିବେ। କିନ୍ତୁ ଇନ୍ଦ୍ର ମହାପ୍ରଭୁଙ୍କର ଯଦି କରୁଣା ହେବ ତାହେଲେ ହେବ, ଯଦି ବର୍ଷା ଫର୍ଷା ହେବ ତାହେଲେ ଅସୁବିଧା ହୋଇଯିବ। ଆଉ ସେବାୟତମାନେ ପ୍ରଭୁଙ୍କ ଇଏ କାର୍ଯ୍ୟକ୍ରମ କେମିତି ହେବ, କେମିତି ଭୋଗ ହେବ, ଠାକୁର କେମିତି ଆସିବେ, ପହଁରି ହେବେ, କେମିତି ଯିବେ, ଏହି ପ୍ରକାର କାର୍ଯ୍ୟକ୍ରମ ନେଇ ନିୟୋଜିତ ସମସ୍ତେ ତାଙ୍କ ଯଥା ଯଥା ଦାୟିତ୍ୱ ଦିଆଯାଇଛି। ଆଉ ଇଏ ଯାତ୍ରାଟି କେମିତି ସୁରୁଖୁରୁରେ ହେଉ, ପ୍ରଭୁଙ୍କର ବଲେଇଜୀ ମହାପ୍ରଭୁଙ୍କ ଦୟା ହେଉ, ଏତିକି ଆମେ ଇଚ୍ଛା କରୁଛୁ। ରଥଯାତ୍ରା କିଭଳି ଭାବେ ସୁରକ୍ଷିତ ହୋଇପାରିବ ଏବଂ କିଭଳି ଭାବେ ବର୍ଷା ହେବ ନାହିଁ, ଅନେକ ଯେଉଁ ପ୍ରକାର ରହିଛି ତତ୍ପରତା ରହିଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ରହିଛି, ତେବେ ଆପଣ ଦେଖୁଛନ୍ତି ତମାମ ଚିତ୍ର ରହିଛି। ମୁଁ କ୍ୟାମେରା ପର୍ସନ୍କୁ କହିବି ସେ ପୁରା ଫୋକସ୍ କରିବେ କିଭଳି ଭାବେ ସୁସଜ୍ଜିତ କରାହେଇଛି ଏଇ ମନ୍ଦିର ପରିସର, ପୁରା ଉତ୍ସବ ମୁଖର ହୋଇଯାଇଛି, କାହିଁକି ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛନ୍ତି ସିଦ୍ଧ ବଳଦେବ ଯେଉଁ, ଯାହାକି ଗୋଟେ ଉତ୍କଣ୍ଠା ସହ ଚାହିଁ ବସିଥିଲେ। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ମଧ୍ୟ କିଭଳି ଭାବେ ଆଶୀର୍ବାଦ ଭିକ୍ଷା କରିବେ, ଏନେଇ ସମସ୍ତଙ୍କର ମଧ୍ୟ ରହିଛି ପ୍ରେରଣା ରହିଛି, ଭଲ ପାଇବା ରହିଛି ଏବଂ ସଦିଚ୍ଛା ମଧ୍ୟ ରହିଛି କହିବା। ତେବେ ଯୁବ ସମାଜସେବୀ ଯୋଡ଼ି ହେଉଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେନ୍ଦ୍ରାପଡ଼ା ରହିଛି କ୍ରାଇମ୍ ସହର,
अनेक राज्य जिलारु अनेक बाहर श्रद्धालु माने आसिबे तबे ए नै कोन व्यवस्था रहिछि पुलिस प्रशासन रो बोली आपन सीधा अनुमान करुछन्ति। धन्यवाद देवी। आम जिला प्रशासन हूँ पुलिस प्रशासन हूँ कि मंदिर प्रशासन स्थानीय सामाजिक संगठन व्यक्ति माने समस्ते आज मिसी जाइंट एक कार करी दुई वर्ष है कोरोना पाई जो व्याधा होता रथयात्रापी ए बर्ष जो हूँ समस्त उत्कंठा सह भक्त आवेग सह अपेक्षा कर ब्रह्म तालध्वज जयंती बड़दाण्डे गड़ब से समस्त सहयोग निश्चित आम स्थानीय लोक हूँ संगठन सामाजिक संगठन हो जिला प्रशासन हो पौर प्रशासन हो मंदिर प्रशासन हो सेवक आमर गोष्ठी मान सहित समस्त उत्कंठा सह अपेक्षा कर रथ केमती बड़दाण्डे आज गड़ब आ जो विशेष आम क्राइम सहर भी गोटे परिचित हो जाए पुलिस प्रशासन आरक्षी बाहन सजग अच्छी दुई दिन है सहर को परिक्रमा कर धन्यवाद दबू आम आरक्षी अधीक्षक को से निश्चित आम को रथयात्राटा श्रृंखलित करमर आशा और भरोसा रखाई। तो ट्रस्ट बोर्ड सभापति उपजिलापाल निरंजन बेहरा कथा कह अंपक्ष आम केन्द्रापड़ा जिलार आईन व्यवस्था मुखिया एसपी कथा कह से सजग रही कहीं मत्कर संबित को आम अनेक समय देखीचे से सब समय पुलिस बाहन को सजग कर तेरे जितेबाद क्राइम सर कह अनेक जिलारू अनेक श्रद्धा मैंने आसवे केत अप्रतिकर परिस्थित सृष्टि हो पाए तेरे यह अड़ेबा प्रोटेक्ट करने पुलिस बाहन पूरा सजग रही जिला प्रशासन एवं एसपी सूचना रही छ प्लाटून पुलिस फोर्स मुतयन करे एने निश्चित भाव जो जो मैंने आसवे श्रद्धा मैंने निश्चित भावे सुरक्षित रही पारे गोटे आशा व्यक्त करा तबे आउ जन भाई जोड़ी होती प्रतिक्रिया ना आज्ञा केमती देखुं वर्तमान पॉलीथिन मुक्त सहर कह तबे एठी जो भक्त मान समागम हम पॉलीथिन पड़ब अन्य पक्षर जो प्रकार अप्रतिकर परिस्थिति सृष्टि किंबा अपरिष्कार परिवेश हम एने कौन स्वेच्छासेवी संगठन मानक सहायता आवश्यक रही नहीं स्वेच्छासेवी कर्मी मैंने बहुत कम करेंगे ये जेहेतु दु बर्ष पर रथयात्रा होती समस्त आप सजा करते बहुत ठाकुर दर के भल भले हो जाओ बस की प्रार्थना आम आज्ञा केन्द्रापड़ा को कहा रसावली प्रसिद्ध पोटली पिठा रही आसर अनेक भक्त मैंने भोग लगि करते बलदेवजी पाखे आशीर्वाद भिक्षा करते तेरे से जो भोग नहीं माटी कुड़िया आवश्यकता रही कहीं जेतु पॉलीथिन नष्ट हो जाए अन्य पक्षे तालपत्र जो डाला प्रस्तुत होता है एने केमती रही सजग भाव तथा से बस चेस्टा करेंगे से दवापाई कि पॉलीथिन तो चली चल एडजस्ट कर तो आपण शुणुते कि भाव प्रतिक्रिया रही है अंप कहवा जो माटी कारीगर मैंने अच्छा माटी कंडे कि हूँ घोड़ा अनेक प्रकार चित्र विचित्र कर श्रद्धा मानक मन किनी था अनेक मनोहरी सामग्री पड़ी थाए तेब कह जो उठा दोकानी जो व्यवसायी मैंने अच्छा से मैंने नौ दिन धरी पूरा सजग रे अनेक खाद्य सामग्री रही दूर दूरातर जो श्रद्धा मैंने आसवे से मैंने खाद्यपेयर व्यवस्था रही अंपक्ष अनेक मनोहरी सामग्री पड़ जहाँ नहीं उत्सव मुखर अच्छा समग्र केन्द्रापड़ावासी कारण ये केन्द्रापड़ा सहर साधारण जनता हूँ कि ग्रामांचल श्रद्धा मैंने हूँ सब समय सीधा बलदेवजी निकट को आसी था जेहेतु आमर से बड़ ठाकुर अच्छा तेज से बड़ भाई निकट में आशीर्वाद भिक्षा करते तेरे चलित जो प्रकार रथजात्रा को नहीं समस्ते उत्साहित थिबा बेले केन्द्रापड़ा सहरवासी आग्रह सहित से बलदेवजी पाखे प्रार्थना करुछंती ए वर्ष किभली भावे सुरक्षित रथयात्रा हेबो एवं अनेक संख्या रे श्रद्धालु माने जोगदेबे। केन्द्रापड़ा बलदेवजी पीठ रू कैमेरा पर्सन सरोज को प्रभात लंका अर्गस न्यूज।